ଗୋଟେ ନଘା ଗୀତ ନଗେଇଲ। ପୁରା ଓଡିଆ ଗୀତ ଲଗେଇଦବା ଆଉ। ଓଡିଆ ଗୀତ କିଛି ଜାଣିଛ? ଖାଲି ଓଡିଆ ଗୀତ। ଓଡିଆରେ କିଛି ଗୀତ ଟିକେ ଅଛି ସେଟା ଆମର ଉଡି ଉଡି ବିମାନରେ ଯିବା ଜହ୍ନ ଯାଇକି ବୁଲି ଆଇବା କିଛି ଯାହା ତାର ହେଇଥିବ ଶୁଣି ନାହିଁ ଭଲସେ। ବେ ତମେ ଯଦି ଉଡିକି ବିମାନରେ ପଳେଇଥାଲ ତାହେଲେ ଚନ୍ଦ୍ରଯାନ ଠିକ କାହିଁ ପଡିଲେ ସିଏ? ତମେ ତ 2 ଜଣ ଯାଇକି ବୁଲି ବୁଲାକି ପତାକା ପତାକା ଖେଳି ଦେଇକି ଜହ୍ନ ପୃଷ୍ଠରେ ପଳେଇ ଆସିଥାନ୍ତ। ସିଏ ଛାଡ, ତାକୁ ବି ଛାଡିଦେନି ମୁଁ। ତାପରେ ସେ ଆଉ ଟିକେ ଗୀତ ଧୀରେ ଧୀରେ ଆସିଲୁ ସପନରେ ବସିଲୁ ତ ଜୁର ଜୁର ଯାଇକି ମନା କରିଥିଲା। କିଏ ଛୟାଟା ମୋର ସ୍ୱପ୍ନରେ ଯାଇ ବସେ। ସ୍ୱପ୍ନରେ ତ କେହି ବସନ୍ତି। ତୁ ଚେୟାରରେ ବସିଲୁନି ସ୍ୱପ୍ନରେ କାହିଁ ବସୁଛୁ ଯାଇକି? ହଉ ଯାହା ତ ଲେଖିଲ ଲାଷ୍ଟ କୁ ଲେଖିଦେଲେ କିଛି ନା ମହୁ ମାଛି ମାଇଲା ରେ ମହୁ ମାଛି ମାଇଲା। ତମକୁ ସହା କହିଲା କିଏ ଯାଇଛ ମହୁ ମାଛି ଗତି? ମହୁମାଛି କତି କାହିଁ ଗଲ? ସିଏ ତମକୁ କାହିଁ ମାଇଲା? ତମେ ଯଦି ନ ଯାଇଥାନ୍ତ କାହିଁ ମାରିଥାନ୍ତ ତମକୁ? ଦେଇ ତାପରେ ଲେଖୁଛନ୍ତି ମଲମ ମାଇଲି ମୁଁ। ଆଉ ମହୁମାଛି ସେଇଠି ମାଚିକି ସେଠି ପାଣି ମାରିବୁ। हिंदी की तो बुझी न पड़ता। सीला की जबानी दानी नानी न बुझियो तो तार उड़ी ट्यूनिंग वाला सा नाची जीव संतर। ये दे गीत महुमाची माइला रसिया मागुची गेला सटी मारो महुमाची जेडी कांबुडी तेल